أنا
¡Hola!
ଜୀବନ ବିଶି ଆଙ୍ଗୁଲଟା ଖୋଲି ଦେ ହାରିଗଲି ଆଜ୍ଞା ହାରିଗଲି ପ୍ରଥମ ଟାଇମ ଜୋରେ ଜୋରେ କଣ କ୍ୟା କରି ପ୍ରଥମ ଟାଇମ ଭଦ୍ରକ ତରଫ ରାହୁଲ କଲାର ପଏଣ୍ଟ 13 ଏବଂ ଭଦ୍ରକର ପଏଣ୍ଟ ହଉଛି 9 ଚାରି ପଏଣ୍ଟ ପଛରେ ଶକ୍ତିମାନେ ବଟର ବସିଲା ଭଦ୍ରକ ପ୍ରଥମ ସେଟ୍ କୁ ଜିତିଛି ତଥାପି ଦୁଇ ଦଳ ଖେଳାଳି ମାନଙ୍କର ସ୍ତର ସମାନ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ମାଖନ ଭାଗ ଅଟାକିଆ ଆମର ଟିମ୍
جبانا هطا برا غامضة بيسالنا خليك راعا ساكتي ديوراني